ମୁଁ କମ୍ପାନୀ ମୋତେ ନୂଆ ଜୀବନଟା ଦେଲା, ମୁଁ ମରି ଯାଇଥିଲି, ମୋ ପୋକ ପୋକ ହେଇକିନା ମରି ଥାନ୍ତି ପୁଣି। ତା ପଛେ ଟ୍ରିଟମେଣ୍ଟ କଲେ ବିଶାଖାପାଟଣା, ବିଶାଖାପାଟଣା ମାସେ ରଖିଲେ, ତା ପଛେ ମୋତେ ରିଟର୍ନ ପଠାଇଲେ ଘରକୁ। କେମିତି ଜାଣିଲେ କମ୍ପାନୀ ବାଲା ଆପଣ ରୋଗ ଆକ୍ରାନ୍ତ ଅଛନ୍ତି ବୋଲିକରି? ଗାଁ ଲୋକ କହିଲାରୁ ସେମାନେ ଜାଣିଲେ। ମୋ ନାଁ ମନୋଜ ମାଝି, ଗ୍ରାମ ସାଗବାରୀ। ଆମେ ଇଲେକ୍ଟ୍ରି ବର୍ନ ପେସେଣ୍ଟକୁ ଗାଁରେ ଯେତେବେଳେ ସେ ପୋଲ୍ରେ ଚଢ଼ିଲେ, ଚଢ଼ିଲା ପରେ ଯାଇକିନା ତାଙ୍କର ମେଲ୍ ସର୍ଟ ହେଇଗଲା। ସର୍ଟ ହେଇଗଲା ପରେ ପଡ଼ିଲା ପରେ ଆମେ ଭାବିଲୁ ତ ଦେଖିଲେ ହବ ନାହିଁ, ତ ସମସ୍ତେ ସେଇଠି ଥିଲେ, ମାନେ ତାଙ୍କ ସାଇଡ଼୍ରେ ଯାହା ଯେତିକି ଥିଲେ ପିଲା ଛୁଆ, ତାଙ୍କ ୱାଇଫ୍ ବି କାନ୍ଦୁଥିଲା ତାଙ୍କ ପାଖରେ। ତ ଆମେ ଦେଖିଲୁ, ଆମକୁ ଟିକେ ଦୟା ଲାଗିଲା, ଦୟା ଲାଗିଲୁ। ଗାଡ଼ି ପାଡ଼ି ନିଜେ ଇଏ କରିକିନା ଶୃଙ୍ଗେରୀ ମେଡ଼ିକାଲରେ ନେଲୁ। ମେଡ଼ିକାଲଠାରୁ ସେଇଠୁ କାଶୀପୁର ନିଆହେଇଗଲା, କାଶୀପୁରରୁ ଡାଇରେକ୍ଟ କୋରାପୁଟ ରେଫର୍ କଲା। ରେଫର୍ କଲା ପରେ ସେଇଠି ଗୋଟେ 2 ଦିନ ଥିଲୁ କୋରାପୁଟ ହସ୍ପିଟାଲରେ। ତାପରେ ବ୍ରହ୍ମପୁର ନେଇକି ଗଲେ, ବ୍ରହ୍ମପୁରଠୁ ସେଇଠୁ ନେଲା ପରେ ସେ ଡକ୍ଟର ମାନେ ରିପୋର୍ଟ ଦେଖୁ ଦେଖୁ କହିଲେ ଯେ ଏଇନା କଟକ ନେଇକି ଯାଉଲି। କଟକ ସାଙ୍ଗେ ସାଙ୍ଗେ ପଠାଇଲେ, କଟକ ଗୋଟେ ମ୍ୟାକ୍ସିମମ୍ ଗୋଟେ 1 ୱିକ୍ ଭଳିଆ ଥିଲେ ସେଇଠି। ସେଇଠୁ ଆଣିଲା ପରେ ତାପରେ ଏଇଠୁ କିଛି ହେଇପାରିବ ନାହିଁ ବୋଲିକି, ଆମର ଯାହା ଯେତିକି ମୁଖିଆ ଯାକ ଅଛନ୍ତି ଗାଁରେ, ସେମାନେ ମୈତ୍ରୀ ସାଥିରେ ଟିକେ ଚିହ୍ନ ପରିଚୟ କ୍ଲୋଜଲି ଅଛନ୍ତି, ସେଥିପାଇଁ ତାଙ୍କ ହିସାବରେ ଟିକେ କ୍ଲୋଜଲି ଥିଲେ, ତ ସେଥିପାଇଁ ବୋଲିକି ମାଗିଲେ ତାଙ୍କୁ ସହାୟତା କିଛି କରନ୍ତୁ, ଆଉ ତାଙ୍କର କିଛି ସକ୍ଷମ ନାହିଁ ତାଙ୍କ ପାଖରେ ବୋଲିକି। ଗାଁ ଲୋକ ବି ସମସ୍ତେ ମିଳିମିଶିକି କେମିତି କରିବା, କେମିତି ଭଲ କରିବା, ତାଙ୍କର ପିଲା ଛୁଆ ଅଛନ୍ତି, ତାଙ୍କ ମିସେସ୍ ବି ଅଛନ୍ତି, ବୋଲେ ତାଙ୍କର ଫ୍ୟୁଚର୍କୁ ଦେଖିଲେ, ପିଲା ଛୁଆମାନଙ୍କର ଫ୍ୟୁଚର୍ ଦେଖିଲେ ଟିକେ ଆମକୁ ଟିକେ ଦୁଃଖଦାୟ ଲାଗିଲା। ସେଇଥିପାଇଁ ବୋଲିକି ସମସ୍ତେ ସହାୟତା ହିସାବରେ ସେମାନଙ୍କୁ ଟିକେ ଯେମିତି ବି ହଉ ଗାମୁଖିଆମାନଙ୍କୁ କହିକିନି ମୈତ୍ରୀକୁ ଟିକେ କଥା ହେଇକିନା ସେମାନଙ୍କୁ ପଠାଇଲା ଆଲ୍ପା ହସ୍ପିଟାଲରେ, ବିଶାଖାପାଟଣା ନେଇକିନା ତାକୁ ଟ୍ରିଟମେଣ୍ଟ କରିକିନା ପୁଣି ଆଣିଛନ୍ତି। ଆଉ କହିଛନ୍ତି ଆଉ ଗୋଟେ ମାସେ ପରେ, ଆଉ ଯଦି କମୁନି କହିଲେ ମାସେ ପରେ ଆଉ ଥରେ ଷ୍ଟେଟମେଣ୍ଟ ପାଇଁ, ପ୍ଲାଷ୍ଟିକ୍ ସର୍ଜରୀ ବି ହେଇଯାଇଛି, ତ ମୁଣ୍ଡରେ ଟିକେ ବେଶୀ ମାଡ଼ ହେଇଥିଲା, ତାଙ୍କର ହାତ ବି କଟା ହେଇଯାଇଛି ଅଲରେଡ଼ି ଲେଫ୍ଟ ହ୍ୟାଣ୍ଡ, ତ ତାଙ୍କ ଫିଙ୍ଗର ଯାକ ବି କିଛି କାମ କରିନଥାନ୍ତେ। ତ କ'ଣ କରିବା, ଯାହା ବି କରିଛନ୍ତି ମୈତ୍ରୀ ତାଙ୍କ ଲାଇଫ୍ ପାଇଁ ଭଲ ଗୋଟେ ନୂଆ ଲାଇଫ୍ ଗୋଟେ ଦେଇଛନ୍ତି। ତ ମାନେ ମୋ ତରଫରୁ, ଆମ ଗାଁ ତରଫରୁ ଆଉ ମୈତ୍ରୀକୁ ମାନେ ଥ୍ୟାଙ୍କ ୟୁ ଭେରି ମଚ୍।